ରାଜ୍ୟରେ ବିଷାକ୍ତ କୀଟ ଆତଙ୍କ। ସ୍କ୍ରବ୍ ଟାଇଫସ୍ କବଳରେ ପଶ୍ଚିମ ଓଡ଼ିଶା। ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ନେଇ ବଢ଼ିଲା ଚିନ୍ତା। ସୁନ୍ଦରଗଡ଼ ବରଗଡ଼ରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍। ପଶ୍ଚିମ ଓଡ଼ିଶାରେ ଲଗାତାର କାୟା ବିସ୍ତାର କରି ଚାଲିଛି ସ୍କ୍ରବ୍ ଟାଇଫସ୍। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ଏଥିସହ ମୃତ୍ୟୁ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସୁଦ୍ଧା କେବଳ ବରଗଡ଼ ଜିଲ୍ଲାରେ 6 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 24 ଘଣ୍ଟାରେ ପୁଣି 3 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 183 ଛୁଇଁଛି। ବର୍ତ୍ତମାନ ଆମର ଟେଷ୍ଟ ହୋଇଛି, ସେ ଟେଷ୍ଟ ରିପୋର୍ଟ ପ୍ରକାରେ 482 ଟେଷ୍ଟ ଆଜି ପର୍ଯ୍ୟନ୍ତ ହୋଇଛି। ତା ଦେହରୁ 12 ପଜିଟିଭ୍ ବାହାରିଛି ଏବଂ ସେଇଥିରୁ 2 ଅନ୍ୟ ଡିଷ୍ଟ୍ରିକ୍ଟର, 10 ଆମ ଡିଷ୍ଟ୍ରିକ୍ଟର ପଜିଟିଭ୍ ବାହାରିଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 5 ରିପୋର୍ଟେଡ୍ ସେତିକି, ଆଉ ତାପରେ ଗୋଟେ ରିପୋର୍ଟେଡ୍ର ଆମ ପାଖରେ ରିପୋର୍ଟ ପହଞ୍ଚିଲା, ତ ଟୋଟାଲ୍ ଆମେ 6 ବୋଲି କହିପାରିବା। ଏଇ ଯେଉଁ ଟିମ୍ ଆସିଛନ୍ତି ସେମାନେ ଆମର ରେକର୍ଡ ଯାଞ୍ଚ କରିବେ, ସେ ହସ୍ପିଟାଲ ଗୁଡ଼ାକ ଦେଖିବେ ଏବଂ ସେ ହସ୍ପିଟାଲର ଆଉ ରିପୋର୍ଟ ଗୁଡ଼ାକ ବି ତର୍ଜମା କରିବେ, ତାପରେ ସେମାନେ ତାଙ୍କର ମତ ଦେବେ। ସ୍କ୍ରବ୍ ଟାଇଫସ୍ର ସ୍ଥିତିର ସମୀକ୍ଷା ପାଇଁ ବରଗଡ଼ ଏବଂ ସୁନ୍ଦରଗଡ଼ ଯାଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଜଣେ ଯୁଗ୍ମ ନିର୍ଦ୍ଦେଶକଙ୍କ ସହ ଏପିଡେମୋଲୋଜିଷ୍ଟ ଟିମ୍ରେ ଅଛନ୍ତି। ସିଡିଏମ୍ଙ୍କ ସହିତ ଆଲୋଚନା କରିଛି ଟିମ୍। ଏହାପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ପରଖିବା ସହ ଏହି ରୋଗରେ ପ୍ରାଣ ହରାଇଥିବା ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛି ଟିମ୍। ଗୋଟେ ଟିମ୍ ଯାଇଛି ବରଗଡ଼ରେ, ଯେହେତୁ ଡେଥ୍ ରିପୋର୍ଟ ହୋଇଥିଲା, ଡେଥ୍ କନଫର୍ମେସନ୍ ତା ଦେହରେ ଟିକେ ଡିସ୍କ୍ରିପେନ୍ସି ଅଛି। ଏଥି ବହୁତ ଅଧିକାଂଶ ଆମ ଡାକ୍ତରଖାନାରେ ପରୀକ୍ଷା ହୋଇନାହାନ୍ତି କି ଚିକିତ୍ସା ବି ହୋଇନାହାନ୍ତି, ତେଣୁ କେତେ ଦୂର ତାଙ୍କର କ'ଣ ପରୀକ୍ଷା ହୋଇଛି, କ'ଣ ସିମ୍ପ୍ଟୋମାଟୋଲୋଜି ଥିଲା, ତାକୁ କୋଲାବୋରେସନ୍ ଦରକାର, କୋଲେଟ୍ କରିବା ଦରକାର। ତେଣୁ ଗୋଟେ ଟିମ୍ ଯାଇଛନ୍ତି ବରଗଡ଼, ସୁନ୍ଦରଗଡ଼ ବି ଜଣେ ଯାଇଛନ୍ତି, ଆମର ଯୋଡ଼ି ଜଣଙ୍କୁ ପଠାଇଛି, ତେଣୁ ସେଇଠି ସେମାନେ ଫେରିଲା ପରେ ଯାହା ତଥ୍ୟ ମିଳିବ। ଟ୍ରମ୍ବିକୁଲାଇଟ୍ ବା ଜିଗର କୀଟ କାମୁଡ଼ିବା ଦ୍ୱାରା ଏହି ରୋଗ ହେଉଥିବା ବେଳେ ଜ୍ୱର, ମୁଣ୍ଡବିନ୍ଧା, ଦେହ ହାତ ଦରଜ ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ରୋଗୀ। ସାମାନ୍ୟ ଲକ୍ଷଣ ଥିବା ଏହି ରୋଗର ଠିକ୍ ସମୟରେ ଚିକିତ୍ସା କରା ନଗଲେ ଏହା ମାରାତ୍ମକ ହୋଇପାରେ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ବରଗଡ଼ରୁ ବଳରାମ ଦୀପଙ୍କ ସହ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।